ଓମ୍ ଶ୍ରୀ ସାଇରାମ। ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ଶତପଥୀ। ପ୍ରିୟ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଜାଣିବା ନିଶ୍ଚୟ କରନ୍ତୁ, ଆପଣଙ୍କର ଜନ୍ମଦିନରେ ଏହି ସବୁ ପ୍ରତିକାର କଲେ ଜୀବନ ଆନନ୍ଦ ଓ ସୁଖମୟ ହୋଇଥାଏ। ଯେକୌଣସି ବ୍ୟକ୍ତିଙ୍କ ଜୀବନରେ ଜନ୍ମଦିନ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଯେ ତାଙ୍କ ଜନ୍ମଦିନ ବହୁ ସ୍ୱତନ୍ତ୍ର ହେଉ ଓ ଜୀବନ ଖୁସି ହେଉ ଓ ଭବିଷ୍ୟତ ଉଜ୍ଜଳ ହେଉ। ଆପଣଙ୍କ ଜନ୍ମଦିନରେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ସବୁ ପ୍ରତିକାର କରିବାକୁ ପରାମର୍ଶ ଦିଆଯାଇଛି। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଆପଣଙ୍କ ଜନ୍ମଦିନରେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ଗଙ୍ଗା ଜଳ ପକାଇ ସ୍ନାନ କରନ୍ତୁ। ତମ୍ବା ପାତ୍ରରେ ଗଙ୍ଗା ଜଳ ପକାଇ ପୂର୍ବ ଦିଗକୁ ମୁହଁ କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଆପଣଙ୍କର ଇଷ୍ଟ ଦେବତାଙ୍କୁ ସ୍ମରଣ କରି ପୂଜା କରନ୍ତୁ। ଆପଣଙ୍କର ରାଶିର ଅଧିପତିଙ୍କର ବୀଜ ମନ୍ତ୍ର ବୋଲିଲେ ଆପଣଙ୍କ ଜୀବନ ସୁଖମୟ ହୋଇଥାଏ। ବୟସ୍କମାନଙ୍କ ଆଶୀର୍ବାଦ। ଆପଣଙ୍କର ଜନ୍ମଦିନରେ ଇଷ୍ଟ ଦେବତାଙ୍କୁ ପୂଜା କରିବା ପରେ ଆପଣ ଆପଣଙ୍କର ବୃଦ୍ଧ ପିତା ମାତା, ଗୁରୁଙ୍କୁ ଆଶୀର୍ବାଦ ନେବା ଉଚିତ। ଜୀବନରେ ସଫଳ ହେବା ପାଇଁ ଜଣେ ବ୍ୟକ୍ତି ଯେକୌଣସି କାମ କରିବା ପୂର୍ବରୁ ସର୍ବଦା ବଡ଼ମାନଙ୍କୁ ଆଶୀର୍ବାଦ ଓ ବୃଦ୍ଧ ବୃଦ୍ଧାମାନଙ୍କୁ ସମ୍ମାନ କରିବା ଉଚିତ। ଏହା କଲେ ଜୀବନ ସୁଖମୟ ହୋଇଥାଏ। ଅସହାୟ ଲୋକଙ୍କୁ ସେବା। ଆପଣଙ୍କ ଜନ୍ମଦିନରେ ଦୁଃଖୀ ଲୋକଙ୍କୁ ସେବା କରିବା ଏବଂ ଦାନ କରିବା ସବୁଠାରୁ ଶୁଭ କାମ। ଆପଣଙ୍କ ଜନ୍ମଦିନରେ ଆପଣ ଦୁଃଖୀ ଲୋକଙ୍କୁ ଖାଇବାକୁ ଦେବା ଉଚିତ। ଆପଣଙ୍କ ଜନ୍ମଦିନରେ କୌଣସି ବୃଦ୍ଧା ଆଶ୍ରମକୁ ଯାଇ ବୃଦ୍ଧ ଓ ବୃଦ୍ଧାମାନଙ୍କୁ ସେବା କରନ୍ତୁ ଓ ନିଜର ସମର୍ଥ ଅନୁଯାୟୀ ତାଙ୍କୁ କିଛି ସାହାଯ୍ୟ କରନ୍ତୁ ଓ ସେମାନଙ୍କର ଆଶୀର୍ବାଦ ଦ୍ୱାରା ଆପଣଙ୍କର ଜୀବନ ସୁଖମୟ ହୋଇଥାଏ। ଗ୍ରହମାନଙ୍କର ଉପାସନା। ଆପଣଙ୍କ ଜନ୍ମଦିନରେ ନବଗ୍ରହଙ୍କୁ ବହୁତ ଗୁରୁତ୍ୱ ରହିଛି। ଆପଣଙ୍କର ଜନ୍ମଦିନରେ ଆପଣଙ୍କ ଜାତକରେ ଥିବା ଅଶୁଭ ଗ୍ରହ ସହିତ ଜଡ଼ିତ ଦାନ କରିପାରିବେ କିମ୍ବା ଆପଣ ସେମାନଙ୍କ ପାଇଁ ପୂଜା ଏବଂ ଜପ କରିବା ଉଚିତ। ଏହା କଲେ ଆପଣଙ୍କ ଜାତକରେ ଥିବା ଅଶୁଭ ଗ୍ରହ ସନ୍ତୁଷ୍ଟ ହେବେ ଓ ଆପଣଙ୍କର ଜୀବନ ସୁଖମୟ ହୁଏ। ପଶୁ ସେବା। ଆପଣଙ୍କର ଜନ୍ମଦିନରେ ପଶୁମାନଙ୍କୁ ସେବା କରିବା ଉଚିତ। ଯେଉଁମାନଙ୍କ ହୃଦୟରେ ପଶୁ ପକ୍ଷୀମାନଙ୍କ ପ୍ରତି କରୁଣା ଥାଏ, ଯେଉଁମାନେ ସେମାନଙ୍କୁ ଖାଦ୍ୟ ଦିଅନ୍ତି, ସେମାନେ ଦେବତାଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଆପଣଙ୍କର ଜନ୍ମଦିନରେ ବହୁତ ଟଙ୍କା ଖର୍ଚ୍ଚ କରିବା ପରିବର୍ତ୍ତେ ଯଦି ଆପଣ ସେହି ଟଙ୍କାକୁ ଗୋଶାଳାରେ ଦାନ କରନ୍ତି କିମ୍ବା ଗୋମାତାକୁ ଖାଦ୍ୟ ଦିଅନ୍ତି, ତେବେ ଆପଣଙ୍କର ଜୀବନ ସୁଖମୟ ହୋଇଥାଏ। ରୁଦ୍ରାଭିଷେକ। ଯଦି ଆପଣ ଆପଣଙ୍କ ଜୀବନରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି କିମ୍ବା ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ପ୍ରତ୍ୟେକ କାମରେ କିଛି ନା କିଛି ବାଧା ରହୁଛି, ତେବେ ଆପଣଙ୍କ ଜନ୍ମଦିନ ଅବସରରେ ରୁଦ୍ରାଭିଷେକ କରନ୍ତୁ। ରୁଦ୍ରାଭିଷେକ କରିବା ଦ୍ୱାରା ଆପଣ ଭଗବାନ ଶିବଙ୍କ ଆଶୀର୍ବାଦ ପାଇବେ ନାହିଁ, ବରଂ ଗ୍ରହମାନଙ୍କର ଅଶୁଭ ପ୍ରଭାବରୁ ମୁକ୍ତି ମିଳିବ ଓ ରୁଦ୍ରାଭିଷେକ ସମାପ୍ତ ପରେ ତୁମେ ତୁମର ସାମର୍ଥ୍ୟ ଅନୁଯାୟୀ ବ୍ରାହ୍ମଣମାନଙ୍କୁ ଖାଦ୍ୟ ଓ ଦକ୍ଷିଣା ଦେବେ। ଏକ ନଡ଼ିଆକୁ ନାଲି କପଡ଼ାରେ ବାନ୍ଧି ନିଜ ମୁଣ୍ଡ ଚାରିପାଖରେ 7 ଥର ବୁଲାଇବେ ଓ ସେହି ନଡ଼ିଆକୁ ବୋହି ଯାଉଥିବା ନଦୀରେ ପକାଇଲେ ଆପଣଙ୍କ ଜୀବନ ସୁଖମୟ ହୁଏ। ଭୁଲରେ ଜନ୍ମଦିନରେ ଏପରି କାମ କରନ୍ତୁ ନାହିଁ। ଭୁଲରେ ମଧ୍ୟ ଜନ୍ମଦିନରେ ଦୀପ କିମ୍ବା ମହମବତୀ ଲିଭାଇବା ଉଚିତ ନୁହେଁ। ସନାତନ ଧର୍ମ ଅନୁସାରେ ଯଦି ଜଣେ ବ୍ୟକ୍ତି ଶୁଭ କାର୍ଯ୍ୟ ପାଇଁ ଜଳୁଥିବା ଦୀପ ଲିଭାଇ ଦିଅନ୍ତି, ତାହେଲେ ସେହି ବ୍ୟକ୍ତିର ଅମଙ୍ଗଳ ହୋଇଥାଏ। ଗୋଟିଏ ମହମବତୀ ଲିଭାଇବା ପରିବର୍ତ୍ତେ ଆପଣଙ୍କୁ ଯେତିକି ବୟସ ହୋଇଥିବ ସେତିକିଟି ଦୀପ ମନ୍ଦିରରେ ଜାଳିବା ଉଚିତ। ଏହା କଲେ ଆପଣଙ୍କର ଜୀବନ ସୁଖମୟ ହୁଏ। ଏହା ବ୍ୟତୀତ ଅଧିକାଂଶ ଲୋକ ଜନ୍ମଦିନରେ ମାଂସ ଓ ମଦ୍ୟପାନ କରନ୍ତି, ଯାହା ସମ୍ପୂର୍ଣ୍ଣ ଭୁଲ। ଜନ୍ମଦିନରେ ପ୍ରାଣୀମାନଙ୍କୁ ହତ୍ୟା କରିବା ଓ ମାଂସ ଖାଇବା ଏକ ବଡ଼ ପାପ ବୋଲି ବିବେଚନା କରାଯାଏ। ଏହା କଲେ ଅମଙ୍ଗଳ ହୋଇଥାଏ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଭିଡ଼ିଓରେ ଲାଇକ୍ ଦେବେ, କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିଦେବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।